ଭାଗ୍ୟରେ ଥିଲେ ମିଳେ। ଭାଗ୍ୟ ବଳରେ ଅସାଧ୍ୟ କାମ କରିହୁଏ। ପଙ୍ଗୁ ପାହାଡ଼ ଲଙ୍ଘିପାରେ, ମୂକ ମଧ୍ୟ କଥା କହିପାରେ। ସେହିପରି ଗୋଟିଏ କଥା। ହରି ଶର୍ମା ନାମରେ ଜଣେ ଲୋକର ଏହିପରି ଭାଗ୍ୟର ଉଦୟ ହୋଇଥିଲା। ତା ଘରେ ପିଲା କୁଟୁମ୍ବ ଅନେକ, ହେଲେ ରୋଜଗାର କରିବାକୁ ସେ ଏକା। ଏତେ ବଡ଼ କୁଟୁମ୍ବ ପୋଷିବା ଅତି କଷ୍ଟକର ହୋଇପଡ଼ିଲା। ବଡ଼ ଦୁଃଖରେ ସେ ଚଳୁଥାଏ। ଦିନରାତି ପ୍ରଭୁଙ୍କୁ ଡାକି କହୁଥାଏ, ହେ ପ୍ରଭୁ, ମୋତେ ଏତେ ଦୁଃଖ ଦେଉଛ କାହିଁକି? ମୁଁ କି ଅପରାଧ କରିଛି? ଭିକ୍ଷା କରି ଯାହା ମିଳେ ସେଥିରେ ସଭିଏଁ ମୁଠେ ମୁଠେ ଖାଇ କୌଣସି ମତେ ବଞ୍ଚି ରହିଥାନ୍ତି। ଏହାପରେ କିଛି କାମ କରିବା ଆଶାରେ ହରିଶର୍ମା ତାର ପରିବାର ସହ ସହରକୁ ଗଲା। ସେଠାରେ ଜଣେ ଧନୀ ଲୋକ ତାହାକୁ ଆଶ୍ରୟ ଦେଲା। ହରିଶର୍ମା ଚାକର ଓ ତାର ସ୍ତ୍ରୀ ଚାକରାଣୀ ଭାବରେ ରହିଲେ। ପିଲାମାନେ ଗୋରୁଗାଈ ଚରାଇବାର ଦାୟିତ୍ୱ ନେଲେ। ହରିଶର୍ମା ଚାକର କାମ କଲା ସିନା, ହେଲେ ତାର ମନରେ ଶାନ୍ତି ନଥିଲା। ସେ ସଦାବେଳେ ଭାବୁଥାଏ, ଧିକ୍ ମୋ ଜୀବନ, ସବୁଦିନ ଏପରି ଦୁଃଖ କଷ୍ଟରେ ଚାକର କାମ କରି କାଳ କଟିବା କ'ଣ ମୋ କପାଳରେ ଲେଖା ଅଛି? ଏହା ଭିତରେ ଧନୀ ମାଲିକର ଝିଅ ବିଭା ହେଲା। ସେଦିନ ଘରେ ବନ୍ଧୁବାନ୍ଧବ ସାଇ ପଡ଼ିଶା ଆସି ପେଟ ଭରି ଭୋଜି ଖାଇଲେ, ଆନନ୍ଦ ଉତ୍ସବ କଲେ। ଘରେ ସୁମିଷ୍ଟ ଖାଦ୍ୟର ମହମହ ବାସନା। ହେଲେ ହରିଶର୍ମା ଖାଲି ବକ୍ ବକ୍ କରି ଅନାଇଥାଏ। କେହି ଜଣେ ହେଲେ ତାକୁ ମିଠାଇଟାଏ କି ପିଠାଟାଏ ଯାଚିଲେ ନାହିଁ। ଘରର ଛାର ଚାକରଟାଏ ସେ। ମାଲିକ ଆଉ ମାଲିକର ସାଙ୍ଗସାଥି ସଙ୍ଗେ ଏକାଠି ବସି ଖାଇବା ପାଇଁ ସେ କ'ଣ ଯୋଗ୍ୟ? ଏହା ଦେଖି ହରିଶର୍ମାର ମନ ଅଧିକ ଖରାପ ହେଲା। ସେ ଅପାଠୁଆ ଥିଲା ସତ, କିନ୍ତୁ ବୁଦ୍ଧିରେ ଊଣା ନଥିଲା। ସେ ଭାବିଲା, ମୁଁ ଗରିବ ଆଉ ଅପାଠୁଆ ବୋଲି ମୋତେ ସମସ୍ତେ ବେଖାତିର କରୁଛନ୍ତି। ବେଶ୍, ମୁଁ କଳେ ବଳେ କୌଶଳେ ଏହି ଅପମାନର ପ୍ରତିଶୋଧ ନେବି। ବହୁ ଭାବିଚିନ୍ତି ସେ ଗୋଟିଏ ଉପାୟ ଠିକ୍ କଲା। ତାହା ହେଲା, ସେ ଯେ ତିନି କାଳ କଥା ଜାଣିପାରେ ଏହି ଧାରଣା ତାର ମାଲିକ ମନରେ ଜନ୍ମାଇବାକୁ ହେବ। ସେ ନିଜକୁ ଜଣେ ଜ୍ୟୋତିଷ ବୋଲି ପ୍ରମାଣ କରାଇ ପାରିଲେ ସମସ୍ତେ ତାକୁ ଆଦର କରିବେ। କଥାରେ ଅଛି, କୁଆ ବସିବାକୁ ତାଳ ପଡ଼ିଲା। ଠିକ୍ ସେଇଆ ହେଲା। ହରିଶର୍ମା ଯାହା ଖୋଜୁଥିଲା ସେଇ ସୁଯୋଗ ଆସି ଜୁଟିଗଲା। ଧନିକ ଘରେ ସେଦିନ ବିବାହ ଉତ୍ସବ ଧୁମ୍‌ଧାମ୍ ଲାଗିଥାଏ। ହରିଶର୍ମା କ'ଣ କଲା ନା, ନୂଆ ଜୋଇଁଙ୍କର ଘୋଡ଼ାଟିକୁ ଲୁଚାଇ ନେଇ ଅନ୍ୟ ଏକ ଥାନାରେ ବାନ୍ଧିଦେଲା। ତାପରେ ସ୍ତ୍ରୀକୁ ଡାକି ବୁଝେଇ କହିଲା, ଦେଖ, ମୁଁ ଘୋଡ଼ାଟିକୁ ଏକ ଜାଗାରେ ଲୁଚାଇ ରଖିଛି। ମାଲିକଙ୍କ ଘରେ ଘୋଡ଼ା ତ ଖୋଜା ପଡ଼ିବ। ତୁ ସୁବିଧା ଉଣ୍ଡି କହିଦେବୁ ଯେ ମୋତେ ଆଗତ ଭବିଷ୍ୟତ କଥା ଭଲ ଭାବରେ ଜଣା। ଘୋଡ଼ା ନ ପାଇ ସେମାନେ ନିଶ୍ଚୟ ମୋର ସାହାଯ୍ୟ ଲୋଡ଼ିବେ। ଏଥିରେ ଆମର ଭଲ ରୋଜଗାର ହେବ। କିଛି ସମୟ ପରେ ନୂଆ ଜୋଇଁଙ୍କର ଘୋଡ଼ାଟି ଚୋରି ହୋଇଯାଇଛି ବୋଲି ଚହଳ ପଡ଼ିଗଲା। ଧନିକ ମୁଣ୍ଡରେ ହାତ ଦେଇ ଦୁଃଖରେ କହିଲା, ଜୋଇଁ ଶ୍ୱଶୁର ଘରକୁ ଆସୁ ଆସୁ ତାଙ୍କ ଘୋଡ଼ା ଚୋରି ହେଲା। ମୋ ପାଇଁ ଏହାଠୁ ବଳି ଅଧିକ ଅପମାନର କଥା ଆଉ କ'ଣ ହୋଇପାରେ? କି ଉପାୟ କଲେ ଘୋଡ଼ା ଚୋର ଧରା ପଡ଼ିବ, ସେ କଥା ସେ ଚିନ୍ତା କରିବାକୁ ଲାଗିଲେ। ଏତିକିବେଳେ ହରିଶର୍ମାର ସ୍ତ୍ରୀ ଧନିକଙ୍କ ନିକଟକୁ ଯାଇ କହିଲା, ବାବୁ, ଆପଣ ଏତେ ଚିନ୍ତା କରୁଛନ୍ତି କାହିଁକି? ମୋ ସ୍ୱାମୀଙ୍କୁ ଡାକନ୍ତୁ। ସେ ଆଗତ ଭବିଷ୍ୟତ ସବୁ ଜାଣିପାରୁଛନ୍ତି। ସେ ନିଶ୍ଚୟ ଗଣନା କରି ଘୋଡ଼ା ମିଳିବା ବାଟ ବତାଇ ଦେବେ। ଏହା ଶୁଣି ଧନିକ ମନରେ ଗୋଟିଏ ଭରସା ପାଇଲେ। ସେ ସାଙ୍ଗେ ସାଙ୍ଗେ ହରିଶର୍ମାକୁ ଡକାଇ ପଠାଇଲେ। ସେ ଆସିବାରୁ ତାକୁ ପାଖରେ ବସାଇ ଆଦର ମଧ୍ୟ କଲେ। ହରିଶର୍ମା ଦେଖିଲା ଔଷଧ ଠିକ୍ କାମ କରିଛି। ଏଣୁ କହିଲା, ଆଜ୍ଞା, କାଲି ଝିଅର ବାହାଘର କଲେ, ପିଠାପଣାରେ ସମସ୍ତେ ଭାସିଲେ, ମୋତେ ମିଠା ଭାତ ପୁଣ୍ଠେ ବି ମିଳିଲା ନାହିଁ। ଆଜି କାମ ପଡ଼ିଲା ବୋଲି ଆଦର କରି ପାଖରେ ବସାଉଛନ୍ତି। ଧନିକ ଭାବିଲେ, ହରିଶର୍ମା ଯାହା କହୁଛନ୍ତି ସତ କଥା। ଗତକାଲି କେହି ତାକୁ ମିଠାଇଟାଏ ବି ଦେଇନାହାନ୍ତି। ତେଣୁ ସେ ହରିଶର୍ମା ପାଖରେ ନିଜର ଦୋଷ ମାନି କହିଲେ, ସତରେ ମୁଁ ବଡ଼ ଭୁଲ କରିଛି। ମୋତେ କ୍ଷମା କର। ଯାହା ତ ହବାର ହେଲାଣି, ମୋତେ ଏ ବିପଦରୁ ଉଦ୍ଧାର କର। ହରିଶର୍ମା ଘର ଚଟାଣରେ ଖଡ଼ିରେ ଗାର କାଟି ମିଛି ମିଛିକା ଗଣନା କରିବାର ଛଳନା କଲା। କିଛି ସମୟ ପରେ ମୁହଁକୁ ଗମ୍ଭୀର କରି କହିଲା,
ଏଠାରୁ କିଛି ଦୂରରେ ଦକ୍ଷିଣ ଦିଗକୁ ଚୋରମାନେ ତୁମ ଜ୍ୱାଇଁଙ୍କର ଘୋଡ଼ା ଲୁଚାଇ ରଖିଛନ୍ତି। ସେଠାକୁ ଯାଇ ଶୀଘ୍ର ସନ୍ଧାନ କରନ୍ତୁ, ନହେଲେ ଚୋରମାନେ ଅନ୍ୟ କେଉଁଠିକି ନେଇଯାଇ ପାରନ୍ତି। ହରିଶର୍ମାଠାରୁ ଏକଥା ଶୁଣି ଧନିକ ସାଙ୍ଗେ ସାଙ୍ଗେ ଲୋକ ପଠାଇଦେଲା। ସତକୁ ସତ ସେଠାରେ ଘୋଡ଼ାଟି ବନ୍ଧା ହୋଇଥିବାର ସେମାନେ ଦେଖିଲେ। ସମସ୍ତେ କହିଲେ, ହରିଶର୍ମା ସାଧାରଣ ମଣିଷ ନୁହେଁ, ଜଣେ ଖାଣ୍ଟି ସାଧକ। ଏହା ପରଠୁ ହରିଶର୍ମାକୁ ସମସ୍ତେ ବହୁତ ଆଦର ଓ ଭକ୍ତି କଲେ। ସବୁରି ମୁହଁରେ ତାର ପ୍ରଶଂସା। ସେ ଏବେ ଆଉ ସାଧାରଣ ଚାକର ନୁହେଁ, କେବଳ ଧନିକ ପରିବାରରେ କାହିଁକି, ସାରା ସହରରେ ଜଣେ ମାନ୍ୟଗଣ୍ୟ ଲୋକ ଭାବରେ ସେ ଆଦର ପାଇଲା। ଏଭଳି ସୁଖରେ ହରିଶର୍ମାର କିଛି ଦିନ ବିତିଗଲା। ତାରି ଭିତରେ ଆଉ ଏକ ଘଟଣା ଘଟିଲା। ରାଜାଙ୍କର ନଅରରୁ କେତେଗୁଡ଼େ ମୂଲ୍ୟବାନ ଅଳଙ୍କାର ଚୋରି ହୋଇଗଲା। ଚୋରର ସନ୍ଧାନ ମିଳିଲା ନାହିଁ। ସମସ୍ତେ ରାଜାଙ୍କୁ କହିଲେ, ହରିଶର୍ମା ଜଣେ ଜ୍ୟୋତିଷ, ତାକୁ ଆଗତ ଭବିଷ୍ୟତ କଥା ସବୁ ଜଣା, ସେ ସହଜରେ ଚୋରକୁ ଧରିପାରିବ। ତେଣୁ ରାଜା ସଙ୍ଗେ ସଙ୍ଗେ ହରିଶର୍ମାକୁ ଡକାଇ ପଠାଇଲେ। ରାଜାଙ୍କ ଡାକରା ପାଇ ହରିଶର୍ମା ଭୟରେ ଥରିବାକୁ ଲାଗିଲା। ତଥାପି ବିପଦରେ ଧୈର୍ଯ୍ୟ ନ ହରାଇ ସେ କହିଲା, ମହାରାଜ, ମୋତେ ଗୋଟିଏ ଦିନ ସମୟ ଦିଅନ୍ତୁ। କାଲି ସକାଳୁ ଆସି ଆପଣଙ୍କୁ ଚୋରି ବିଷୟରେ ସନ୍ଧାନ ଦେବି। ହରିଶର୍ମା ଯେ ସତରେ ଏକ ବଡ଼ ଜ୍ୟୋତିଷ, ଏ ଖବରରେ ରାଜାଙ୍କର ପୂରା ବିଶ୍ୱାସ ନଥିଲା। ତେଣୁ ସେ ହରିଶର୍ମାକୁ କହିଲେ, ବେଶ୍, ତୁମେ ଆଜି ରାତିରେ ଆମ ନଅରରେ ରହିଯାଅ। ଆଗାମୀ କାଲି ସକାଳେ ଗଣନା କରି ସବୁ କହିବ। ହରିଶର୍ମା ଜାଣିଲା ରାଜା ତାକୁ ସନ୍ଦେହ କରୁଛନ୍ତି। ତଥାପି ବିପଦ ବେଳେ ଧୈର୍ଯ୍ୟ ହରାଇବା ଉଚିତ ନୁହେଁ। ସେ ବାଧ୍ୟ ହୋଇ ରାତିଟି ନଅରରେ କଟାଇଲା। ନିଜର ମନ୍ଦ ବୁଦ୍ଧି ଯୋଗୁଁ ସେ ଏ ଦଶା ଭୋଗୁଛି ବୋଲି ହରିଶର୍ମା ନିଜ ଜିହ୍ବାକୁ ନିନ୍ଦା କରିବାକୁ ଲାଗିଲା। କାନ୍ଦ କାନ୍ଦ କଣ୍ଠରେ ହରିଶର୍ମା କହୁଥାଏ, ରେ ଜିହ୍ୱା, ସାମାନ୍ୟ ସୁଖ ଭୋଗ ପାଇଁ ତୁ ଆଜି ଯେଉଁ କୁକର୍ମ କରିଛୁ, ତାରି ଫଳ ତୋତେ ଏବେ ଭୋଗିବାକୁ ପଡ଼ିବ। ହରିଶର୍ମା ବନ୍ଦୀ ଭାବେ କୋଠରୀ ଭିତରେ ଥାଇ ନିଜ ଭାଗ୍ୟକୁ ଏଭଳି ନିନ୍ଦୁଥାଏ। ଏଣେ ବାହାରେ ବନ୍ଦ ଦରଜାର ଫାଙ୍କରେ କାନ ଦେଇ ସ୍ତ୍ରୀ ଲୋକଟିଏ ଚୁପଚାପ ଠିଆ ହୋଇ ହରିଶର୍ମାର କଥା ଶୁଣୁଥାଏ। ସେ ସ୍ତ୍ରୀ ଲୋକଟି ରାଜାଙ୍କ ମହଲର ଜଣେ ଦାସୀ। ତାର ନାମ ଜିହ୍ୱା। ସେ ଧନରତ୍ନ ଚୋରିରେ ଚୋରମାନଙ୍କୁ ସାହାଯ୍ୟ କରିଥିଲା। ହରିଶର୍ମା ଆଗତ ଭବିଷ୍ୟତ ଜାଣେ ବୋଲି ସେ ଲୋକଙ୍କଠୁ ଶୁଣିଥିଲା। ତେଣୁ ରାଜାଙ୍କ ଡାକରାରେ ହରିଶର୍ମା ନଅରକୁ ଆସିବା ବେଳୁ ସେ ଭୟରେ ଥରୁଥିଲା। ମନରେ ଭୟ, କାଳେ ହରିଶର୍ମା ତା ନାଁ ଗଣନାରୁ ଜାଣିପାରିବେ। ଏଣେ ହରିଶର୍ମା ନିଜ କୁକର୍ମ ପାଇଁ ନିଜ ଜିହ୍ବାକୁ ନିନ୍ଦୁଥିବା ବେଳେ ତାହା ଶୁଣି ଦାସୀ ଜିହ୍ୱା ଭାବିଲା, ହରିଶର୍ମା ନିଶ୍ଚୟ ଗଣନା କରି ଚୋରର ସନ୍ଧାନ ଜାଣିପାରିଛି। ତେଣୁ ଦାସୀ ଜିହ୍ୱା ଭୟରେ କମ୍ପି ଉଠିଲା। ହରିଶର୍ମା ଯେ ସବୁ ଜାଣିପାରୁଥିବା ଜଣେ ମହାପୁରୁଷ, ଏଥିରେ ଆଉ ତାର କୌଣସି ସନ୍ଦେହ ରହିଲା ନାହିଁ। କବାଟ ଖୋଲି ସେ ପ୍ରାଣ ବିକଳରେ ହରିଶର୍ମା ପାଦ ତଳେ ପଡ଼ି କହିଲା, ହେ ତ୍ରିକାଳଦର୍ଶୀ, ମୁଁ ସେହି ଜିହ୍ୱା, ମୋତେ ଆପଣ ରକ୍ଷା କରନ୍ତୁ। ଆପଣ ମୋର ସବୁ କୁକର୍ମ କଥା ଜାଣିପାରିଛନ୍ତି। ଚୋରମାନେ ମୋରି ସାହାଯ୍ୟରେ ନଅରରୁ ମୂଲ୍ୟବାନ ଜିନିଷମାନ ଚୋରି କରିଛନ୍ତି। ସେସବୁ ଜିନିଷ ରାଜପ୍ରାସାଦର ପଛପଟେ ଏକ ଡାଳିମ୍ବ ଗଛ ମୂଳେ ପୋତି ରଖିଛନ୍ତି। ନିଜ ଜିହ୍ବାକୁ ନିନ୍ଦା କରୁଥିବା ବେଳେ ଏଇଭଳି ଘଟଣା ଘଟିବ ବୋଲି ହରିଶର୍ମା ଆଶା କରିନଥିଲା। ସେ ଚମକି ଉଠିଲା। ଚୋର ଆପେ ଆପେ ଆସି ଧରା ଦେଇଥିବାରୁ ସେ ରକ୍ଷା ପାଇଗଲା। ଏଥର ସେ ଗମ୍ଭୀରତାର ଅଭିନୟ କରି ଜିହ୍ବାକୁ କହିଲା, ଯା ଯା ହତଭାଗିନୀ, ମୋ ପାଖରୁ ପଳା। ତୁ କ'ଣ ଜାଣୁନା ମୁଁ ଜଣେ ସର୍ବଜାଣ? ଅତୀତ ଭବିଷ୍ୟତ ସବୁ ମୋର ନଖ ଆଗରେ ଦିଶିଯାଏ। ତେବେ ମୋ ପାଖରେ ଦୋଷ ମାନିଛୁ ଯେତେବେଳେ ତୁ ଚୋରି କରିଥିବା କଥା କାହାକୁ କହିବି ନାହିଁ, କିନ୍ତୁ ସବୁ ଧନରତ୍ନ ତୁରନ୍ତ ଆଣି ମୋ ପାଖରେ ଜମା କର। ଭୟରେ କମ୍ପି କମ୍ପି ଜିହ୍ୱା କହିଲା, ହେ ସର୍ବଜାଣ ମହାପୁରୁଷ, ସବୁ ଧନ ସମ୍ପଦ ଡାଳିମ୍ବ ଗଛ ମୂଳେ ପୋତା ହୋଇଛି। ମୁଁ ସେଠାରୁ କାଣି କଉଡ଼ିଟାଏ ନେଇ ନାହିଁ। ମୋତେ ବିପଦରୁ ରକ୍ଷା କରି ଆପଣ ମୋତେ ପ୍ରାଣଦାନ କରିଛନ୍ତି। ଏଇଥିରେ ମୁଁ କୃତଜ୍ଞ। ଏହାପରେ ସେ ହରିଶର୍ମା ପାଦ ତଳେ ବାରମ୍ବାର ପ୍ରଣାମ କରି ପ୍ରାଣ ବିକଳରେ ପଳାଇଗଲା। ହରିଶର୍ମା ବି ଭାଗ୍ୟ ବଳରୁ ଏଥର ପରୀକ୍ଷାରୁ ରକ୍ଷା ପାଇଗଲା। ସକାଳ ହେଲା। ରାଜାଙ୍କ ଡାକରା ପାଇ
ହରିଶର୍ମା ରାଜଦରବାରକୁ ଗଲା। ସେ ଗମ୍ଭୀର ହୋଇ କହିଲା, ହଁ ମହାରାଜ, ଗତକାଲି ରାତିରେ ବହୁତ ଗଣନା କରି ଆପଣଙ୍କର ଚୋରି ହୋଇଥିବା ସବୁ ଜିନିଷର ସନ୍ଧାନ ପାଇଛି। ଏହାପରେ ସେ ଜିହ୍ୱା ଦାସୀ କହିଥିବା ଡାଳିମ୍ବ ଗଛ ମୂଳକୁ ଚାଲିଗଲା। ତାର କହିବା ଅନୁସାରେ ରାଜାଙ୍କର ଲୋକେ ଗଛ ମୂଳ ଖୋଳି ଚୋରି ଯାଇଥିବା ସବୁ ଜିନିଷ ପାଇଲେ। ସମସ୍ତେ ହରିଶର୍ମାଙ୍କର ଏ ଚମତ୍କାର ଗଣନା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ହରିଶର୍ମା ଉପରୁ ରାଜାଙ୍କର ସନ୍ଦେହ ଦୂର ହୋଇଗଲା। ସେ ତାକୁ କେତେ ଖଣ୍ଡି ଗ୍ରାମ ଦାନ କରିବାକୁ ଠିକ୍ କଲେ। କିନ୍ତୁ ମନ୍ତ୍ରୀ ହରିଶର୍ମାର ଏହି ଅଲୌକିକ ଗଣନାକୁ ବିଶ୍ୱାସ କରିପାରୁ ନଥିଲେ। ମନ୍ତ୍ରୀ କହିଲେ, ମହାରାଜ, ହରିଶର୍ମା ଏକ ମୂର୍ଖ ଲୋକ। ଶାସ୍ତ୍ର ନ ପଢ଼ି ସେ ଏପରି ଅଲୌକିକ ଶକ୍ତି ହାସଲ କଲା କିପରି? ମୁଁ ଭାବୁଛି ଏହାର ଚୋରମାନଙ୍କ ସଙ୍ଗରେ ସଲା ରହିଛି। ତେଣୁ ସେ ଏତେ ସହଜରେ ଚୋରି ହୋଇଥିବା ଜିନିଷର ସନ୍ଧାନ ଦେଇପାରୁଛି। ହରିଶର୍ମା ପ୍ରକୃତରେ ସର୍ବଜାଣ କି ନା ତାହା ଜାଣିବା ପାଇଁ ଆଉ ଏକ ପରୀକ୍ଷା କରାଯାଉ। ରାଜା ଆଉ କ'ଣ କରିବେ? ମନ୍ତ୍ରୀଙ୍କ କଥା ତ ସେ କାଟିପାରିବେ ନାହିଁ। ତେଣୁ ଆଉ ଏକ ପରୀକ୍ଷା କରାଯିବା ପାଇଁ ଠିକ୍ ହେଲା। ଗୋପନରେ ଗୋଟିଏ କଳସୀରେ ବେଙ୍ଗଟିଏ ରଖି କଳସୀର ମୁହଁ ବନ୍ଦ କରାଗଲା। କଳସୀଟାକୁ ରାଜସଭାକୁ ଅଣାଗଲା। ରାଜା ହରିଶର୍ମାକୁ କହିଲେ, ପଣ୍ଡିତେ, ତୁମେ ତ ସବୁ କଥା ଜାଣିପାର। ଏବେ କୁହ ତ, ଏ କଳସୀ ଭିତରେ କ'ଣ ଅଛି? ହରିଶର୍ମା ପ୍ରମାଦ ଗଣିଲା। ଭାବିଲା, ଏଥର ଆଉ ରକ୍ଷା ନାହିଁ। ଶେଷ ବେଳ ଆସିଗଲା, ଧରା ପଡ଼ିଯିବ। ତେଣୁ ସେ ଭୟରେ ଥରିବାକୁ ଲାଗିଲା। ପିଲାଦିନେ ତାର ବାପା ତାକୁ ଶ୍ରଦ୍ଧାରେ ବେଙ୍ଗ ବୋଲି ଡାକୁଥିଲେ। ସେହି କଥା ମନେ ପକାଇ ହରିଶର୍ମା କହିଲା, ରେ ବେଙ୍ଗ, ଏଇ କଳସୀ ତୋର ଦୁର୍ଭାଗ୍ୟ ଆଣିଦେଲା। ଏବେ ଏଇ ହେବ ତୋର ମୃତ୍ୟୁର କାରଣ। ଏହାରି ଭିତରେ ରହି ତୁ ମୃତ୍ୟୁବରଣ କର। ହରିଶର୍ମା ପିଲାବେଳରେ ବାପା ଡାକୁଥିବା ବେଙ୍ଗ ନାଁରେ ନିଜକୁ ଧିକ୍କାର କରିବାଟାକୁ ରାଜା ଅନ୍ୟ ଅର୍ଥରେ ବିଚାର କଲେ। ରାଜା ଭାବିଲେ, ହରିଶର୍ମା ନିଶ୍ଚୟ କଳସୀ ଭିତରେ ଥିବା ବେଙ୍ଗ କଥା ଗଣନା କରି ଜାଣିପାରିଛନ୍ତି। ରାଜା ଖୁବ୍ ଖୁସି ହୋଇଗଲେ। ହରିଶର୍ମାକୁ ଅନେକ ସମ୍ମାନ ଦେଇ ମୂଲ୍ୟବାନ ଦ୍ରବ୍ୟମାନ ଉପହାର ଦେଲେ। ବନ୍ଧୁଗଣ, ଉପସ୍ଥିତ ବୁଦ୍ଧିବଳରେ ଭାଗ୍ୟକୁ ମଧ୍ୟ ବଦଳାଇ ଦେଇହୁଏ। ଏ କଥା ପ୍ରମାଣ କରିଦେଲା ହରିଶର୍ମା।